ଶ୍ରୀକ୍ଷେତ୍ର ନୀଳଗିରିରେ ସୁସ୍ଥ ହେଲେ ମହାବାହୁ। ରାଜପ୍ରସାଦ ଗୋଗଲା ମହାବାହୁଙ୍କ ସୁସ୍ଥ ଖବର। ଅଣବସର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ପାଳନ ହୋଇଥାଏ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଏହି ପରମ୍ପରା ପାଳନ ହୋଇଛି। ଦେବସ୍ନାନ ମଣ୍ଡପରୁ ଚତୁର୍ଥା ମୂର୍ତ୍ତି ମନ୍ଦିର ପ୍ରବେଶ ପରେ ଅସୁସ୍ଥ ଥିଲେ ତିନି ଠାକୁର। ଅଣବସର ତିଥିର ଷଷ୍ଠୀରେ ଫୁଲୁରି ତେଲ ଲାଗି ହେବା ପରେ ତିନି ଠାକୁର ଆସ୍ତେ ଆସ୍ତେ ସୁସ୍ଥ ହୋଇଥିଲେ। ଦଶମୀରେ ରାଜବୈଦ୍ୟଙ୍କ ଘରୁ ଦଶମୂଳ ଲାଗି କରାଯିବା ପରେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଖଳି ଲାଗି ନୀତି ସମ୍ପନ୍ନ ହୋଇଥିଲା। ଦ୍ୱାଦଶୀ ତିଥିରେ ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟିବା ପରେ ମନ୍ଦିରରୁ ପୂଜକ ଓ ସେବକମାନେ ରାଜପ୍ରସାଦ ବିଜେ କରିଥାନ୍ତି। ସୁସ୍ଥ ଖବର ପାଇ ପାଟ ପଟୁଆରରେ ଘଣ୍ଟ ଛତା କାହାଳି ବଜାଇ ଚନ୍ଦନ ପାଟବସ୍ତ୍ର ଧରି ରାଜପ୍ରସାଦରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ରାଜାଙ୍କୁ ସୂଚନା ଦେବା ମାତ୍ରେ ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଧରାଜ ହରିଚନ୍ଦନ ରାଣୀ ମନୋଜା ମଞ୍ଜରୀ ଦେବୀ ବେଶ ଖୁସି ଅନୁଭବ କରିଥିଲେ। ମହାପ୍ରଭୁଙ୍କର ରାଜପ୍ରାସାଦ ବିଜୟ, ରାଜପ୍ରାସାଦ ଅର୍ଥାତ୍ ମହାପ୍ରଭୁଙ୍କର ଯିଏ ପ୍ରଥମ ସେବକ ବା ଆଦି ସେବକ ବା ସେବିକା, ସିଏ ହେଲେ ନୀଳଗିରିର ରାଜା ହେଉଛନ୍ତି ମହାପ୍ରଭୁଙ୍କ ଆଦି ସେବକ, ଏବଂ ରାଣୀ ହେଲେ ପାଟ ସାମନ୍ତ ଆଦି ସେବକ ଆଦି ସେବିକା। ତ ତାଙ୍କ ପାଖକୁ ଆସିଥିଲେ ମହାପ୍ରଭୁଙ୍କର ଆମେମାନେ ସୂଚନା ଦେବାରେ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଏବେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ, ଏବଂ ଆପଣଙ୍କର ନିଜର ଯେଉଁ କର୍ତ୍ତବ୍ୟ କରନ୍ତି ମହାପ୍ରଭୁଙ୍କ ପାଇଁ, ସେ କର୍ତ୍ତବ୍ୟ ପାଇଁ ଆପଣ ପ୍ରସ୍ତୁତ ହୋଇ ରୁହନ୍ତୁ। ଆମର ତ ଏଇଟା ଜଗନ୍ନାଥ ପରମ୍ପରାର ଗୋଟେ ଅଂଶ। ଠାକୁର ଦେହ ଭଲ ହେଲା ପରେ ଆମର ଯେଉଁ ପୂଜକମାନେ ଅଛନ୍ତି ମନ୍ଦିରରେ, ତାଙ୍କ କର୍ତ୍ତବ୍ୟ ହେଉଛି ଆସିକିନା ଆଦି ସେବକ, ଯେହେତୁ ସବୁଆଡ଼େ ଆଦି ସେବକ ହିସାବରେ ରଜା ଯିଏ ଛେଳାପରା କରନ୍ତି ତାଙ୍କୁ ମାନାଯାଏ, ତାଙ୍କ ସେ କୁହନ୍ତି ଆମ ତିନି ଠାକୁରଙ୍କ ଦେହ ଭଲ ହେଇଗଲା, ସେ ବାହାରକୁ ଯିବାକୁ ଏଠି ଠିକ୍ ଅଛନ୍ତି, ଆଉ ମାଉସୀ ମନ୍ଦିର ଯିବାକୁ ଚାହୁଁଛନ୍ତି। ଆମେ ଆଜ୍ଞା ଦେଲା ପରେ ସେ ଆଜିଠୁ ଆପଣମାନେ ଜାଣନ୍ତୁ କି ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅନ୍ୟପଟେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ନୀଳଗିରି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୀଳଗିରି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ବୈଠକରେ ଶାନ୍ତି ଶୃଙ୍ଖଳା, ସ୍ୱାସ୍ଥ୍ୟ ସେବା, ଟ୍ରାଫିକ୍ ସମସ୍ୟା, ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥର ପୁରୀରୁ ନୀଳଗିରି ରଥଯାତ୍ରା ପାଇଁ ଆସିବ ଘଣ୍ଟ ଓ ଘଣ୍ଟୁଆ, ଯାହାକି ନୀଳଗିରି ରଥଯାତ୍ରା ଖୁବ୍ ଭକ୍ତିମୟ ପରିବେଶ ସୃଷ୍ଟି ହେବ ବୋଲି କହିଛନ୍ତି ବିଧାୟକ ସନ୍ତୋଷ କଟୁଆ। ପ୍ରତିଟି କଥାକୁ ତନ୍ନତନ୍ନ ଭାବରେ ଆଲୋଚନା କରାଯାଇଛି, କେଉଁଠି ବି ଯେମିତି କିଛି ଡିଫେକ୍ଟ ନହେବ, କେଉଁଠି ବି କେମିତି ଅସୁବିଧା ନହେବ ତା ପାଇଁ ଆଲୋଚନା କରାଯାଇଛି। ଶାନ୍ତି ଶୃଙ୍ଖଳା ବାବଦରେ କରାଯାଇଛି, ଅସ୍ଥାୟୀ ପାଇଖାନାଲ, ଅସ୍ଥାୟୀ ଆମର ଯେଉଁ ମେଡ଼ିକାଲ କ୍ୟାମ୍ପ, ଏ ସମସ୍ତ କଥାକୁ ଅତି ସୁନ୍ଦର ଭାବରେ ଆଲୋଚନା କରାଯାଇଛି, ଏବଂ ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ, ସେମାନଙ୍କର ସହଯୋଗ ମଧ୍ୟ ଆଜି ଭଲ ଜଣାପଡ଼ୁଥିଲା, ଏବଂ ଭାବୁଛି ଯେ ଯାତ୍ରା ଠିକ୍ଠାକ୍ ହେବ। ଆମ ନୀଳଗିରି ରଥଯାତ୍ରା ପାଇଁ ବର୍ତ୍ତମାନ ପ୍ରିପାରେଟରୀ ମିଟିଂ ଆଜି ହେଇଛି, ବିଭିନ୍ନ ଡିପାର୍ଟମେଣ୍ଟସ୍, ବିଭିନ୍ନ ନୀଳଗିରିରେ ସବୁ ବାସୀ, ତମର ବୁଦ୍ଧିଜୀବୀ, ସମସ୍ତ ନାଗରିକମାନେ ଆସିଥିଲେ, ସମସ୍ତେ ଭଲ ଆଲୋଚନା ହେଇଛି, ଅନରେବଲ୍ ଏମ୍ ଏଲ୍ ଏ ସାର୍ ବି ଥିଲେ। ତ ବିଭିନ୍ନ ପ୍ରିପାରେଟରୀ ମିଟିଂ ହେଇଛି, ଏଥିରେ ଆମେ ଭଲେଣ୍ଟିୟର୍ସକୁ ଟିକେ ଅଧିକ ଡିପ୍ଲୋୟମେଣ୍ଟ କରିବୁ, ପ୍ଲସ୍ କିଛି ମାନେ ଅଧିକ ପ୍ରିକସନ୍ସ ନେବା ପାଇଁ କୁହାହେଇଛି, ପ୍ଲସ୍ ଆମର ଓର୍ମାସ୍ ଅନ୍ୟ ଡିପାର୍ଟମେଣ୍ଟରୁ ବି କୁହାହେଇଛି କି ସେମାନେ କିଛି ଆୱେର୍ନେସ୍ କ୍ୟାମ୍ପେନ୍ କରିବେ, ଗୋଟେ ଭଲ ପ୍ରିପାରେସନ୍ ଯେମିତି ହେବ ତାକି ଆମ ରଥଯାତ୍ରା ଭଲରେ କରିବୁ। ନୀଳଗିରି ବଡ଼ଦାଣ୍ଡରେ ଚକ ପ୍ରସ୍ତୁତ, ଅଖ ବି ପ୍ରସ୍ତୁତ, ରଥ ଖଳାରେ ଦଣ୍ଡାୟମାନ ନନ୍ଦିଘୋଷ ରଥ, କେବେ ଦେଉଳରୁ ବାହାରିବେ କାଳିଆ ସାନ୍ତ, ମହାପ୍ରଭୁଙ୍କ ଅପେକ୍ଷାରେ ଭକ୍ତ ଓ ଶ୍ରଦ୍ଧାଳୁ। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।